ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ 4.5 କୋଟି ଜନତାଙ୍କ ପାଇଁ ବିଭିନ୍ନ ସମୟରେ ଓଡ଼ିଶାର ସତ୍ୟ, ନିରପେକ୍ଷ, ନିର୍ଭୀକ, ବିଭିନ୍ନ ଅପରାଧିକ, କଳା ସଂସ୍କୃତି ଏବଂ ଆଢ଼ଉଆଳରେ ଥିବା ତଥ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ଆମ ନ୍ୟୁଜଟି ଆପଣମାନଙ୍କୁ ଭଲ ଲାଗିଲେ ହୃଦୟର ସହିତ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଆଜ୍ଞା, ଆମ ପ୍ରତିନିଧି ସନ୍ତୋଷ ନାୟକ ଯାଇଥିଲେ କଟକ ଜିଲ୍ଲାର ଐତିହ୍ୟ ସ୍ଥାନ ବାଙ୍କିକୁ। ଆପଣମାନେ ଜାଣନ୍ତି, ଓଡ଼ିଶାର ଆଠଟି ଶକ୍ତିପୀଠ ମଧ୍ୟରୁ ବାଙ୍କି ମା ଚର୍ଚ୍ଚିକା ଅନ୍ୟତମ। ଆଜି ଆମେ ମା ଚର୍ଚ୍ଚିକା ଦେବୀଙ୍କ ଏବଂ ବିଷ୍ଣୁ ଅଂଶୀ ଅବତାରୀ ପୁରୁଷ ପରଶୁରାମଙ୍କ ଏନ୍ତୁଳିଶାଳ ବିଷୟରେ ଜାଣିବା। କଣ ସତରେ କଟକ ଜିଲ୍ଲା ବାଙ୍କିରେ ରହିଛି ପରଶୁରାମଙ୍କ ଏନ୍ତୁଳିଶାଳ, ଯାହାଙ୍କୁ ସାରା ବିଶ୍ୱରେ ଜାଣନ୍ତି, ଯାହାଙ୍କ ନାମ ପୁରାଣରେ ବର୍ଣ୍ଣିତ, ଯାହାଙ୍କୁ ସଂସାରରେ ସମସ୍ତେ କ୍ଷତ୍ରିୟ କୁଳ ଭୟକାରୀ କ୍ଷତ୍ରିୟମାନେ ପଳାୟନ କରୁଥିଲେ? ସେ ବିଷୟରେ ଆସନ୍ତୁ ଜାଣିବା। ଆସନ୍ତୁ ଦେଖିବା ସନ୍ତୋଷ ନାୟକଙ୍କ ସଂଗୃହୀତ ସମ୍ପୂର୍ଣ୍ଣ ତଥ୍ୟ। ସତ୍ୟ, ଦ୍ୱାପର, ତ୍ରେତୟା ଏବଂ କଳି ଯୁଗରେ ପ୍ରଭୁ ପରଶୁରାମ ଓଡ଼ିଶାର ମହେନ୍ଦ୍ରଗିରି ପର୍ବତର ଏକ ଗୁମ୍ଫାରେ ତପସ୍ୟାରତ ପୁରାଣ ବର୍ଣ୍ଣିତ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଚାରି ଯୁଗର କଥା। ଅଷ୍ଟଭୁଜା ଦେବୀ ସତୀଙ୍କର ଏକ ଦକ୍ଷିଣ ଅଂଶ ବାଙ୍କିରେ ରୁଚକ ପର୍ବତରେ ପଡ଼ିଥିବାରୁ ମାଙ୍କର ଆଠଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଋଷି ରୁଚକଙ୍କ ପୁତ୍ର ଯମଦଗ୍ନି, ଯମଦଗ୍ନିଙ୍କ ସ୍ତ୍ରୀଙ୍କ ନାଁ ଥିଲା ରେଣୁକା। ଏମାନେ ରୁଚିକ ପର୍ବତରେ ଏକ କୁଟୀରରେ ବାସ କରୁଥିଲେ। ସ୍ତ୍ରୀ ରେଣୁକାଙ୍କୁ ଋଷି ଯମଦଗ୍ନି ବହୁ ଭଲ ପାଉଥିଲେ। ରେଣୁକା ସ୍ୱାମୀଙ୍କ ପ୍ରତି ଥିବା ଭଲ ପାଇବାରେ ସ୍ୱାମୀ ପ୍ରସନ୍ନିତ ଥାନ୍ତି। ରେଣୁକାଙ୍କୁ ସ୍ୱାମୀ ବହୁତ ଭଲ ପାଉଥିଲେ। ରେଣୁକାଙ୍କର ଗୋଟିଏ ଛୋଟ ଭୁଲ ପାଇଁ ନିଜ ପୁତ୍ର ଦ୍ୱାରା ମରିବାକୁ ପଡ଼ିଥିଲା। ରେଣୁକାଙ୍କର ସେହି ଭୁଲଟି ଥିଲା, ଦିନେ ରେଣୁକା ଜଳକ୍ରୀଡ଼ା ସମୟରେ ଏକ ଗନ୍ଧର୍ବକୁ ଆକୃଷ୍ଟ ହୋଇ କାମ ବାସନାର ଚିନ୍ତନ ସୃଷ୍ଟି ହେଲା। ସ୍ୱାମୀ ଯମଦଗ୍ନି ଜାଣିପାରିଲେ ତପସ୍ୟା ବଳରେ। କ୍ରୋଧାନ୍ୱିତ ହୋଇ ଯମଦଗ୍ନି ଜନ୍ମ କରିଥିବା ପାଞ୍ଚ ପୁତ୍ରଙ୍କୁ ଜଣ ଜଣ କରି ଆଦେଶ ଦେଲେ ରେଣୁକାଙ୍କୁ ହତ୍ୟା କରିବା ପାଇଁ। ଚାରିପୁତ୍ର ମନା କରିବାରୁ କନିଷ୍ଠ ପୁତ୍ର ରାମଙ୍କୁ କହିଥିଲେ ମାତା ରେଣୁକାଙ୍କର ହତ୍ୟା ପାଇଁ। ରାମ ପିତୃସତ୍ୟ ପାଳନ କରିବାକୁ ଯାଇ ଏକ ଫାର୍ସା ସାହାଯ୍ୟରେ ମାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ସେତିକିରେ ଯମଦଗ୍ନିଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ପିତାଙ୍କ ଆଦେଶ କ୍ରମେ ଚାରି ଭାଇଙ୍କୁ ମଧ୍ୟ ମାରିବାକୁ ପଡ଼ିଥିଲା ରାମଙ୍କୁ। ତାଙ୍କ ରକ୍ତର ସୁଅ ଛୁଟିଥିଲା। ସେହି ରକ୍ତରେ ଏକ ନଦୀ ସୃଷ୍ଟି ହୋଇଥିଲା। ଆଜି ବି ସେହି ନଦୀ ମନ୍ଦିର ପଛପଟେ ରହିଛି, ଯାହାର ନାମ ରୁଚିକ ନଦୀ ନାମରେ ପରିଚିତ। ରାମ ମାଙ୍କୁ ମାରିଦେଲା ପରେ ନିଜକୁ ମାତୃଦୋଷ ଲାଗିବ ଭାବି ବିଚଳିତ ହୋଇ ନୀଳକଣ୍ଠେଶ୍ୱର ଓ ପ୍ରତୀଶ୍ୱର ମାତା ସତୀଙ୍କୁ ଧ୍ୟାନ କରିଥିଲେ। ଏବେ ବି ପରଶୁରାମଙ୍କ ପାଦଚିହ୍ନ ଅଛି ସେହି ସ୍ଥାନରେ ଏବଂ ଦୁଇ ଶିବଲିଙ୍ଗ ଆଜି ବି ପୂଜା ପାଉଛନ୍ତି। ଯଦି ଆପଣ ଯାଇଥିବେ, ନିଶ୍ଚୟ ଦେଖିଥିବେ, କିଚକେଶ୍ୱରୀ ମନ୍ଦିର ପଛପଟେ ଏକ ସିନ୍ଦୁର ବୋଳା ପଥର ବଢୁଥିବା ଆପଣମାନେ ଦେଖିଥିବେ। ସେହି ସ୍ଥାନରେ ସତୀଙ୍କର ଦକ୍ଷିଣ ଭୁଜ ପଡ଼ିଥିବାରୁ ମା ଆବିର୍ଭାବ ହୋଇଥିବା ସେହି ସ୍ଥାନରେ ପିତା ଯମଦଗ୍ନିଙ୍କ କ୍ରୋଧ ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଥିଲା। ରାମଙ୍କ ଉପରେ ସନ୍ତୁଷ୍ଟ ହୋଇ ପିତା ଯମଦଗ୍ନି ବର ଯାଚିଥିଲେ। ରାମ ପିତାଙ୍କ ଆଗେ ପ୍ରଣିପାତ ହୋଇ କହିଥିଲେ, "ପିତା, ମୋର ଚାରି ଭାଇ ଓ ମାତାଙ୍କୁ ଆଉଥରେ ଜୀବିତ କରିଦିଅନ୍ତୁ।" ଏହାପରେ ଯମଦଗ୍ନି ନିଜ ବାକ୍ୟ ଫେରାଇ ନେଇ କୁଣ୍ଡଳୀରୁ ସଞ୍ଜୀବନୀ ଜଳ ଛିଞ୍ଚନ ଫଳରେ ସମସ୍ତେ ଜୀବିତ ହୋଇ ଉଠିଥିଲେ। ରାମ ଫାର୍ସା ସାହାଯ୍ୟରେ ମାରିଥିବା କାରଣରୁ ଫାର୍ସାକୁ ପୌରାଣିକ ଭାଷାରେ ପର୍ଶୁ ବୋଲି କୁହାଯାଇଥାଏ। ରାମ ଜଣେ ସଂସାରରେ ପରାକ୍ରମୀ ଯୋଦ୍ଧା ଥିଲେ। 21 ଥର କ୍ଷତ୍ରିୟଙ୍କୁ ନିପାତ କରିବା ପାଇଁ ପର୍ଶୁ ବୁଲାଇଥିବାରୁ ସଂସାରରେ ପରଶୁରାମ ନାମେ ପରିଚିତ ହେଲେ। ପ୍ରଭୁ ପରଶୁରାମ ଅଷ୍ଟଭୁଜା ଚାମୁଣ୍ଡା ଦେବୀ ମା ଚର୍ଚ୍ଚିକା ନାମରେ ପୂଜା ପାଇ ଆସୁଛନ୍ତି। ସେହି ସ୍ଥାନରେ ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ ପଣ୍ଡା ବଳି ଦେବାର ପ୍ରଥା ଥିବାବେଳେ ରୁଚିକ ପର୍ବତ ଉପରେ ମାଙ୍କ ମନ୍ଦିର ରହିଛି। ଚର୍ଚ୍ଚିକା ଶକ୍ତିପୀଠ ହୋଇଥିବା ବେଳେ ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ ଏହାକୁ। ମା ଚର୍ଚ୍ଚିକାଙ୍କ ବିଘ୍ନ ସ୍ଥାପନ କରାଯାଇଥିବା ଏଠାରେ କୁହାଯାଏ। ମା ଚର୍ଚ୍ଚିକାଙ୍କ ବିଘ୍ନ ସ୍ଥାପନ କରାଯାଇଥିଲା। ଭୂମଙ୍କର ବଂଶ ରାଜାମାନେ ବିଘ୍ନ ସ୍ଥାପନ କରିଥିଲେ। କୁହାଯାଏ, ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ମାଙ୍କୁ ସ୍ଥାପନ କରାଯାଇଥିଲା। କାଳକ୍ରମେ ଯେଉଁ ମନ୍ଦିର ଦେଖୁଛନ୍ତି, ପାଖାପାଖି 1900 ଶତାବ୍ଦୀର ପୁନଃନିର୍ମାଣ କରାଯାଇଛି ବୋଲି ପ୍ରମାଣ ରହିଛି। ତେବେ ଆସନ୍ତୁ ଜାଣିବା ମା ଚର୍ଚ୍ଚିକାଙ୍କ ସେବା କେଉଁମାନେ କରିଥାନ୍ତି। ରାଜାଙ୍କ ସମୟରୁ ପ୍ରଥମେ ମାଳିମାନେ ମାଙ୍କର ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ କାଳକ୍ରମେ ବ୍ରାହ୍ମଣମାନେ ସେବା କରିବାରେ ସ୍ଥାନ ପାଇଥିଲେ। ଦର୍ଶକ ବନ୍ଧୁ, ଯଦି କୌଣସି ଐତିହାସିକ ପୀଠର ପ୍ରଚାର ପ୍ରସାର ନିମନ୍ତେ ଚାହୁଁଥାନ୍ତି, ତେବେ ଆମକୁ 9439435221 ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ଅଧ୍ୟାୟକୁ ଏଇଠାରେ ରଖୁଛୁ। ଭେଟ ହେବା ଆଉ ଏକ ଅଧ୍ୟାୟରେ। ଯୋଉ ବାଙ୍କିର ଯୋଉ ମା ଚର୍ଚ୍ଚିକାଙ୍କର ରହିଛି ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ରହିଛି ପର୍ବ, ସନ୍ଧି ପୂଜା କଥା କହିବା, ଯେଉଁ ନୀତିକାନ୍ତି ରହିଛି ପର୍ବପର୍ବାଣି ମାନେ ତା ମତ୍ସ୍ୟ ବଳି ମଧ୍ୟ ଦିଆଯାଇଥାଏ। ତା ମାଗୁର ମାଛ ଯେଉଁ ରହିଛି ତାକୁ ମଧ୍ୟ ବଳି ଦିଆଯାଏ। ଯେଉଁ ସେଇ ବଳି ଭୋଗ କରାଯାଏ, ଠାକୁରାଣୀ ପାଖରେ ସମର୍ପଣ କରାଯାଏ। ଆମିଷ 3 ମାସ ଛାଡ଼ିଦେଲେ ଆଉ 9 ମାସ ଠାକୁରାଣୀ ପାଖରେ ଆମିଷ ଭୋଗ କରାଯାଏ। ଯାହା ରହିଛି ପୂର୍ବପୁରୁଷ ଚାରି ଚାରି ଧୂପ ହୁଏ। ଚାରି ଧୂପରେ ଖେଚେଡ଼ି, ଡାଲମା, ଖଟା, ଅନ୍ନ, ଶାଗ, କାକେରା, କେଳା ଅନ୍ନ, ଦହି ପଖାଳ, ଅଧରପଣା, ସବୁ ଯାହା ନୀତିକାନ୍ତି ରହିଛି, 365 ଦିନ ନୀତିକାନ୍ତି ଠାକୁରାଣୀ ପାଖରେ ଅନୁଷ୍ଠିତ କରାଯାଏ। ଠାକୁରାଣୀଙ୍କ ପାଖରେ ଆମେ 300 ପରିବାର ଯେଉଁ ସେବାୟତ ରହିଛନ୍ତି, ଠାକୁରାଣୀଙ୍କ ରାତି 3ରୁ ମନ୍ଦିର ଖୋଲାଯାଏ। ଯେଉଁ ଆମର ମହାନଦୀ ଯାଇଛି, ସେ ମହାନଦୀରୁ ଜଳ ଆଣି ମାଆଙ୍କୁ ସ୍ନାନ କରାଯାଏ। ସକାଳୁ ମାଦଣା କରାଯାଏ, ବେଶ କରାଯାଏ, ସୂର୍ଯ୍ୟ ପୂଜା କରାଯାଏ, ଦ୍ୱାରପାଳ, ବଲ୍ଲଭ ଏବଂ ମଙ୍ଗଳ ଆଳତୀ ମଧ୍ୟ ସକାଳୁ କରାଯାଏ। ମଙ୍ଗଳ ଆଳତୀ ପରେ ଯେଉଁ ନୀତିକାନ୍ତି ରହିଛି ଠାକୁରଙ୍କ ନୀତି ଆଦି ସରିବା ପରେ ସକାଳୁ ଧୂପ ମଧ୍ୟ କରାଯାଏ। ତାପରେ ମଧ୍ୟାହ୍ନ ଧୂପ କରାଯାଏ ଏବଂ ସନ୍ଧ୍ୟା ଆଳତୀରେ ଆପଣ ଦେଖିବେ, ସନ୍ଧ୍ୟା ଆଳତୀରେ ହଜାର ହଜାର ଭକ୍ତଙ୍କ ସମାଗମରେ ଦେଖିବାକୁ ମିଳେ। ରାତି 9ଟାରେ ଅଧରପଣା କଥା କହିବା, ବଡ଼ ସିଂହାର ଖଜା କଥା କହିବା ଏବଂ ଯେଉଁ ଦହି ପଖାଳର ସ୍ୱତନ୍ତ୍ର ନୀତି ରହିଛି, ଯାହା ପ୍ରତ୍ୟେକ ଦିନ ଠାକୁରାଣୀ ପାଖରେ ଭୋଗ ଲାଗି କରାଯାଏ। ଏବଂ ଯେଉଁ ଅନ୍ୟ ଦିନେ ଯେଉଁ ପର୍ବପର୍ବାଣୀ ରହିଛି, ପର୍ବପର୍ବାଣୀ ମାନଙ୍କରେ ଠାକୁରାଣୀଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ଠାକୁରାଣୀ ପୂଜା କରାଯାଏ, ବେଶ କରାଯାଏ, 108 ମୁଣ୍ଡମାଳରେ ମାଆଙ୍କୁ ସୁସଜ୍ଜିତ କରାଯାଏ ଏବଂ ଯାହା ରହିଛି ଠାକୁରାଣୀଙ୍କ ନୀତିକାନ୍ତି ଫୁଲପୁରରେ ମା ଯେହେତୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ, ଶକ୍ତିପୀଠ, ତନ୍ତ୍ରପୀଠ ଯାହା ପରିଚିତ, ପରଶୁରାମ ପୀଠ ମଧ୍ୟ ଏହାକୁ କୁହାଯାଏ। ସେଥିପାଇଁ ମା ଏ ଯେଉଁ ବାଙ୍କିର ଯାହା ବି ବିପତ୍ତି, ବାଙ୍କିର କୌଣସି କ୍ଷତି ହେଇନି କି ଆଗକୁ ମଧ୍ୟ ହେବନି। ଆମକୁ 40 ମା ଚର୍ଚ୍ଚିକା କହିବା